କାହିଁକି ଏମିତି ଗୋଟେ ପରିସ୍ଥିତି ଆପଣ ତିଆରି କଲେ? ପରିସ୍ଥିତି ଆଜ୍ଞା ମୁଁ କେବେ ବି ତିଆରି କରିନି। ଏଇଟା ମୁଁ ସବୁବେଳେ ଚେଷ୍ଟା କରୁଛି ଘର କଳିଟା ଘର ଭିତରେ ରହୁ, ଚାରି କାନ୍ଥ ଭିତରେ ରହୁ। ସେଇଟା ବାରମ୍ବାର ବାରମ୍ବାର ମୁଁ ଯେତେ ଚେଷ୍ଟା କଲା ପରେ ଗୋଟେ ସମୟ ପରେ ସେ କଳିଟା ଆଉ ଲୁଚିଲାନି ଘର ଭିତରେ। ସେଇଟା ବର୍ତ୍ତମାନ ମାନେ ଗୃହାଳୟରୁ ବାହାରି ବର୍ତ୍ତମାନ ନ୍ୟାୟାଳୟ ପର୍ଯ୍ୟନ୍ତ ପଳେଇଲାଣି। ଏବେ କୋର୍ଟରେ କିଛି ମାମଲା ଚାଲିଛି ଏବେ? ଆମେ ବହୁତ ଜଲ୍ଦି ବୋଥ୍ ଦୁଇ ଜଣ ଆମେ କୋର୍ଟକୁ ଯାଉଛୁ, ଆଉ ତାପରେ ଆମେ ଯାହା ଲିଗାଲ ପ୍ରୋସେସ୍ ଅଛି ତା କରିବୁ। କିନ୍ତୁ ଡିଭୋର୍ସ ହବ ଫାଇନାଲ? ଯାହା ତାଙ୍କ ଇଚ୍ଛା, ବର୍ଷାଙ୍କର ଇଚ୍ଛା, ଯେଉଁ ଅନୁସାରେ ସେ ଚାହିଁବେ ଆମେ ସେଇ ଅନୁସାରେ କରିବୁ। ଯଦି ବର୍ଷା ଚାହିଁବେ ରହିବା ପାଇଁ, ଆପଣ ଏକାଠି ରହିବେ? ଯଦି ବର୍ଷା ଚାହିଁବେ ଡିଭୋର୍ସ, ଆପଣ ଡିଭୋର୍ସ? 100%। ସେ ଯଦି ରହିବା ପାଇଁ ଚାହିଁବେ, ମୁଁ ମଧ୍ୟ ରାଜି। କିନ୍ତୁ ସେ କହୁଛନ୍ତି ଆପଣ ଏମିତି ସବୁ କାମ କରିଛନ୍ତି ଯେ ଆପଣଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ, ଭରସା ନାହିଁ, ଆଉ ଭରସା ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହୁଏନି। ତାଙ୍କର ବି ମଧ୍ୟ କିଛିଟା ଜିନିଷ ଅଛି ଯେଉଁ ଦ୍ୱାରା ମୋ ବିଶ୍ୱାସ ବି ଭାଙ୍ଗିଛି। କିନ୍ତୁ ଏବେ ମୁଁ କହୁଛି, ଯଦି ମୋ ଦ୍ୱାରା କିଛି ଦୋଷ ଦୁର୍ବଳତା ଅଛି, ମୁଁ ଆଜି ବି କହୁଛି, ମୁଁ ତାକୁ ପରିମାର୍ଜିତ କରିକି ତାଙ୍କ ସାଙ୍ଗେ ରହିବା ପାଇଁ ଅଛି। ଏବଂ ତାଙ୍କର ଯଦି କିଛି ଦୋଷ ଦୁର୍ବଳତା ଅଛି, ମୁଁ ତାଙ୍କୁ କହିବି ସେ ସରେଣ୍ଡର କରିକିରି ସେଇ ଜିନିଷଟାକୁ ମାର୍ଜିତ କରିକି ଯଦି ହେବେ, ଆମେ ପୁଣି ହସି ଖୁସିକି ରହିପାରିବୁ। କ'ଣ ଦୋଷ ଦୁର୍ବଳତା ଅଛି ଆପଣଙ୍କର ଯାହାକୁ ପରିବର୍ତ୍ତନ କରିବେ ଆପଣ? ଯେଉଁଟା ତାଙ୍କୁ ଭଲ ଲାଗୁନି, ଯେଉଁ ଦ୍ୱାରା ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି, ଯେଉଁଟା ସେ ଆଲିଗେସନ୍ ତାଙ୍କୁ ଭଲ ଲାଗୁନି, ଯେଉଁଟା ସେ ଆଲିଗେସନ୍ ଆଣୁଛନ୍ତି। କିଛିଟା ଜିନିଷ ସତ କହୁଛନ୍ତି। ମନେକର 20% ସତ କହିଲେ ଆଉ 80% ତା ଦେହରେ ଟିକେ ମସଲା ମିଶାଇ ଦେଉଛନ୍ତି। ମିଛ ବି। ମିଛ କହି ଦେଉଛନ୍ତି। ତେଣୁ ଗୋଟେ ଚାରିକାନ୍ଥ ଭିତରେ ଘଟଣାଟି ଘଟିଛି ଆଜ୍ଞା। କେବଳ ସିଏ ଜାଣିଛନ୍ତି, ମୁଁ ଜାଣିଛି, ଆଉ କାନ୍ଥ ବାଡ଼ କେହି ତୃତୀୟ ଲୋକ କେହି ଜାଣିନାହାନ୍ତି। ଆଜି ସମ୍ପର୍କଟା ଖରାପ ହେଇଯାଇଛି ବୋଲି ରାଗ, ଅଭିମାନ, ପ୍ରତିଶୋଧ ଏବଂ ଦୁଃଖ। ଆକ୍ଚୁଆଲି ସେଇଟା ତାର ଦୋଷ ନୁହଁ, ସମୟର ଦୋଷ। କାହିଁକି ମୁଁ କହୁଛି, କାରଣ ତାର ଗୋଟେ ସ୍ୱପ୍ନ ଥିଲା ମୋତେ ନେଇକି ବହୁତ ଜିନିଷ। ସେ କେବେ ଚାହିଁନି ସଂସାରଟା ଭାଙ୍ଗିବାକୁ। ଗୋଟେ ଝିଅଟି ଯେତେବେଳେ ଅନେକ ସ୍ୱପ୍ନ ନେଇକି ମୋ ସ୍ୱାମୀ ସାଙ୍ଗରେ ମୁଁ ସଂସାର କରିବି, ଆମର ଗୋଟେ ସ୍ୱପ୍ନର ଘର ହେବ, ଆମର ପିଲା ଛୁଆ ହେବ, ଆମେ ଦୁଇ ଜଣ ମିଶିକି ଭିଡ଼ିଓ କରୁଥିଲୁ, ଦୁଇ ଜଣ ଯାକ ଇନକମ୍ କରୁଥିଲୁ, କୌଣସି ନା କୌଣସି କାରଣରୁ ଯେତେବେଳେ ସେ ସ୍ୱପ୍ନଟି ଭାଙ୍ଗିଗଲା, ତାକୁ ଲାଗିଲା କି ଗୁଲୁଆ ପାଇଁ ମୋ ଘରଟି ଭାଙ୍ଗିଗଲା। ଆପଣ କାହିଁକି ତାଙ୍କର ସ୍ୱପ୍ନ ଭଙ୍ଗ କଲେ? ମୋତେ ଲାଗୁଛି କି ବର୍ଷା ପାଇଁ ମୋ ଘରଟା ଭାଙ୍ଗିଗଲା, ମୋ ସଂସାରଟା, ଦୁଇ ଜଣଙ୍କର ଆମର କ୍ଷତି ହେଇଛି। କିନ୍ତୁ ତାକୁ ବେଶୀ ଲାଗୁଛି ମୁଁ ଗୁଲୁଆ ସକାଶୁ ମୋ ସଂସାର ଭାଙ୍ଗିଗଲା। ମୋତେ ଲାଗୁଛି ବର୍ଷା ସକାଶୁ ମୋ ସଂସାର ଭାଙ୍ଗିଗଲା। ତେଣୁ ଆମେ ଉଭୟ ଉଭୟଙ୍କର ଯେତେବେଳେ ସଂସାରଟା ଭାଙ୍ଗି ଯାଇଛି, ରାଗ ଈର୍ଷା ପରାୟଣ ହେଇଯାଇଛି ଯେ ନାଇଁ, ମୁଁ ଆକୁ ବର୍ତ୍ତମାନ ମିଡ଼ିଆରେ ମୁଁ 10ଟା ଆଲିଗେସନ୍ ତା ଉପରେ, 2 କୁଇଣ୍ଟାଲ ଆଲିଗେସନ୍ ତା ଉପରେ ଖୁନ୍ଦି ଦେବି।